ଭୁବନେଶ୍ୱର ପାଣ୍ଡରା ନିକଟରେ କାମ କରୁଛି ଅଭିକ୍ଷା ଟ୍ରଷ୍ଟ। ମହିଳାମାନଙ୍କୁ ଆତ୍ମନିର୍ଭର କରାଇବା ପାଇଁ 2009ରୁ ପ୍ରୟାସ ଜାରି ରଖିଛି ଏହି ଟ୍ରଷ୍ଟ। ଏହି ଅଞ୍ଚଳ ଓ ଏହା ନିକଟରେ ଥିବା ପାଖାପାଖି ଗାଁର ମହିଳାମାନେ ନିଜର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏଠାରେ କାମ କରନ୍ତି। ଏହି ଟ୍ରଷ୍ଟ ଗ୍ରାଉଣ୍ଡକୁ ଯାଇ ଲୋକମାନଙ୍କର ଅସୁବିଧାକୁ ବୁଝି ସେମାନଙ୍କୁ କାମ ଦେଉଛି। ଏହାର ମୂଳ ଉଦ୍ଦେଶ୍ୟ ହାଉସ୍ୱାଇଫ୍‌ମାନଙ୍କୁ ସ୍ୱାବଲମ୍ବୀ କରାଇବା, ମହିଳାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ସେମାନଙ୍କୁ ଆତ୍ମନିର୍ଭର କରାଇବା ଟ୍ରଷ୍ଟର ଉଦ୍ଦେଶ୍ୟ ବୋଲି କହିଛନ୍ତି ଟ୍ରଷ୍ଟର ମୁଖ୍ୟ ମାନସୀ ସମ୍ପତ୍ତି। ଆମ ଟ୍ରଷ୍ଟର ମୂଳ ମନ୍ତ୍ର ହେଲା ଯେଉଁଟା ପ୍ରକୃତରେ ହେଉଛି ତଳ ଲେବୁଲରେ ଯେଉଁଟା ପ୍ରକୃତରେ ସମ୍ଭବ ହୋଇପାରୁନି, ଯେଉଁଠି ଯେମିତି ଲୋକମାନଙ୍କ ପ୍ରକୃତରେ ପାଖରେ ପ୍ରକୃତରେ ଶିକ୍ଷା ପହଞ୍ଚିପାରୁନି ସେଠି ଆମେ ଯାଇକି ପହଞ୍ଚିବୁ, ଯେଉଁଠି ସ୍ୱାସ୍ଥ୍ୟରେ ପହଞ୍ଚିପାରୁନି ସ୍ୱାସ୍ଥ୍ୟ ସେବା ସେଠି ଆମେ ଯାଇକି ପହଞ୍ଚିବୁ। ଏମିତି ଆମର ମୂଳ ମନ୍ତ୍ର ହେଲା ଯେଉଁଠି ଯାଉ ଅଜଣା ଅପନ୍ତରା ଜାଗାରେ ଆମେ ଯାଇକି ପହଞ୍ଚିବା। କିନ୍ତୁ ଏବେ ବର୍ତ୍ତମାନର ଯେଉଁ ସିଚୁଏସନ୍ରେ ଆମେ ତ ଧୂପ ଆଉ ପେପର ପ୍ଲେଟ୍ ଏମିତି କରିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଥିଲା ଆମମାନଙ୍କର ଗୋଟେ ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ଥିଲା, ଯେ ମହିଳାମାନେ ଘରେ ନ ବସନ୍ତୁ, ପରଧନ୍ଦା ପରଚର୍ଚ୍ଚା ନ କରି ନିଜ ଘର ପାଖରେ ଆସନ୍ତୁ, ସେଠି ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରନ୍ତୁ। ଟ୍ରଷ୍ଟରେ ମହିଳାମାନେ ମାସ୍କ ତିଆରି କରିବା ସହ ସାନିଟାଇଜର ବୋତଲରେ ଭରିବା ଏବଂ ରୋଜ୍ କର୍ନ ଅଗରବତୀ ପ୍ୟାକିଂ ମଧ୍ୟ କରୁଛନ୍ତି। ପରିଶ୍ରମ ଅନୁସାରେ ସେମାନେ ଅର୍ଥରାଶି ପାଉଛନ୍ତି, ଯାହା ମହାମାରୀ ସମୟରେ ଏକ ବଡ଼ ସାହାଯ୍ୟ ବୋଲି କୁହନ୍ତି ଏଠାରେ କାମ କରୁଥିବା ମହିଳାମାନେ। ବହୁତ ବହୁତ ମାନେ ମନରୁ ତାଙ୍କୁ ଥ୍ୟାଙ୍କସ୍ କହୁଛି କି ସେ କାମ ଆସିଲା ଦିନଠୁ ଆମେ ବହୁତ ସକ୍ସେସଫୁଲ୍ ହେଇଛୁ। ତ ଆମ ଲାଇଫ୍ରେ ଆମେ ଏତେ ବି ଖୁସି ଯେତିକି ନଥିଲୁ ଏଠି କାମ କଲାଠୁ ବହୁତ ଖୁସି ଅନୁଭବ କରୁଛୁ। ତ ଆମ ନିଜ ଫ୍ୟାମିଲି ପାଇଁ ବହୁତ ଭଲ ସଂସ୍ଥା ଆମକୁ ଦେଇଛି ଯେ ମାସ୍କ ତିଆରି କରିବା ଆଉ ଧୂପକାଠି ତ ସାନିଟାଇଜର ଏଇଭଳିଆ କାମ ଦେଇଛନ୍ତି ଆମକୁ କରିବାକୁ। ହଁ, ଆମକୁ 9ଟାରୁ 7ଟା କୁହାଯାଇଛି, 9ଟାରୁ 7ଟା ଭିତରେ ଆସିକି ଆମେ କାମ କରୁଛୁ, ଘଣ୍ଟାଟେ ରେଷ୍ଟ ଦେଉଛନ୍ତି। 2 ବର୍ଷ ହେଲା ମ୍ୟାଡ଼ାମ୍ କାମ କଲେ, କରୋନା ମହାମାରୀ ଯୋଗୁଁ ଆମ ଘରେ ସବୁ ଅସୁବିଧା, ମୋ ସ୍ୱାମୀ ବି କାମକୁ ଯାଉନାହାନ୍ତି, କାମ ତ ମିଳୁନି ସହଜେ। ଆଉ ମୋର ଗୋଟେ ପୁଅଟେ ପାଠ ପଢ଼ୁଛି, ଏଠି ରହିକି ମୁଁ ବହୁତ ଖୁସି ଅଛି। ଏଭଳି ଏକ ଟ୍ରଷ୍ଟ ମାଧ୍ୟମରେ ମହାମାରୀ ସମୟରେ ଲୋକମାନଙ୍କୁ ରୋଜଗାର ମିଳିପାରୁଥିବାରୁ ସବୁ ମହଲରେ ଏହାକୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।